ସେମିତି ଲେଖା ହେଲା ଛଅଟା କ୍ଲିପ୍ ତୋର ବାହାରିଥିବ ହେଲା ଛଅଟା କ୍ଲିପ୍ରୁ ଯୋଉ କ୍ଲିପ୍ଟା ଆସିଲା କିନ୍ତୁ ମାନୁନ ଦେଖିବି ତ ସବୁ କ୍ଲିପ୍ରେ ତୁ ଖାଇଛୁ ଧୋକା ସବୁ କ୍ଲିପ୍ରେ ଖାଇଛୁ ତୋ ବି ହେଲା କୋଉ କ୍ଲିପ୍ ଅଛି ବନ୍ଦ କାଲିକି ମୁଁ ଆଇଲେ କାଲି ଗୋଟେ ଭିଡିଓଟା ହବ କାଲି ପୁରା ଥୋଇ ଭଲସେ ଆସିଛି କାହାର ବେଶୀ ଭୁଲ ହଉଛି ଭୁଲ ହଉଛି ବେଶୀ ମୋ ଠିକ୍ ଠାକ୍ ଅଛି ତ ମନ ଇଚ୍ଛା କହିଲି ମାନେ ଆଜି ଭୁଲ ହଉଛି ନା ସବୁବେଳେ ଭୁଲ ହଉଛି ମୁଁ ଜାଣିନି କାଲି କଥା ମୋ ମନ ଅଛି କାଲି କଥା ଚଲିଥିଲା କାଲି କଥା ମୋର ମନ ଅଛି ମୋର ଆଜି କଥା ମନେ ଅଛି ନା କାଲି କଥା କେମିତି କହିଲି କାଲି ଚଲୁଥିଲୁ ଆଜି ମତେ ଲାଗିଲା ତୁ ତୋର ତମକୁ ଲାଇକ୍ ଗୁଡା ସବୁ ତମ ଆଡେ ଯିବ ନା ଝୁମଝୁମକି ଲାଇକ୍ ଆସିବ ଦୟାକରି ଭାଇ ଛାଡ଼ିଛନ୍ତି ଆଉ ଆକୁ ଜମା ଲାଇକ୍ ଦେବନି ମତେ ସବୁ ଲାଇକ୍ ସବୁ ଟୋଟାଲ ଯାହା ଅଛି ସବୁ ଯାକ ମୋ ଆଡେ ଫେଲିବ ୱାନ୍ ମିଲିୟନ ଲାଗିବ ଟୋଟାଲ ଭାଇ ତମର ଅଧେ ମୋର ଅଧେ ବନ୍ଦ ହବ ସେତିକି ସେତିକି ଆକ୍ସିଡେଣ୍ଟ ଯିବ ସାଉଣ୍ଡ ତ ଜାଣିପାରୁନୁ ଗାଡ଼ିରେ ସାଉଣ୍ଡ କେମିତି ହେଉଛି ଜୋର ଆକ୍ସିଡେଣ୍ଟ କେମିତି ଆମ୍ବ ହେଉଛି ଜାଣିପାରୁନୁ ଦିନ ହବ କାହା ଥୋପି ନବ ବାଡ଼େଇବ ମୁଣ୍ଡ ଗରମ କରୁଛି ବସି ପଚାଶ ଟଙ୍କା କହିଲେ ହଁ ହଁ ଚଲେଇ ପକା ଯାଇଛି ଆମ ପାଟି ଘର ନାଇଁ ଜଗେ ଭିଡିଓଟା ଯିବନି ଭିଡିଓ ଜଗେଇ ନଦୀ ନ ଚଳିବ ମୁଁ ସେଇ କହିଥିଲି ମୁଁ କାଲିଠୁ ଆସିଯାନି ମୁଁ ଆଜି ଦେଖିବି ଟୋଟାଲ ମାର୍କେଟ ଚଳାଇଥାନ୍ତି ଆଜି କଣ ଛଡ଼ା ହବ ଜଗେଇ ମୁଁ ଦେଖିବି ଭିଡିଓଟା ଆରେ ଇଏ ଯିବ କନଭର୍ଟ ହବ ତାର ପୁଣି ଇଏ କପି ହବ ସେଠୁ କନଭର୍ଟ ହବ ପୁଣି ଆସିବ ନା ନହେଲେ ଏଗୁଡା ଇଏ କରିବନି ମୁଁ ତ ଭଲ ଚଲିଯାଇନି ଏହାଦ୍ୱାରା କଣ ମେମୋରୀ ଚିପ୍ ପଡ଼ିଛି ବୋଧେ ଜଗେଇ ଏଟା ଭଲ ଚଲିଯାଇନି ମୁଁ ଚଲେଇଲେ ଆଉ କୁହ ନା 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 ତମ ସୋଦା ସୋଦି ସେ ପାଗଳା ଚାରିଟା ଘଣ୍ଟେ ବସିଥିଲେ ସେ ଭାଇ କଥା ଭିଡିଓ ଆଜି ନିଦ ଲାଗୁଛି ସବୁ ଭିଡିଓ ଖରାପ ହେଇଯାଇଛି ମୋର ଭିଡିଓ କଣ ଖରାପ ହେଇଛି ନେଇକି ବାଡେଇ ଖେଳିଲି ନା ରେ କୋଉଠି ବାଡେଇ ଟ୍ରାକ୍ଟର ଗୋଟେ ବାଡେଇଥିଲା କାଲି ଟ୍ରାକ୍ଟରରେ ଡକାଇ ମୁଁ ବାଡେଇଛି ତାପରକୁ ଆଜି ନେଇକି ଟମ୍ପରି ବାଇଆ ନା କଣ ଟ୍ରାକ୍ଟରରେ ନେଇ ବାଡେଇବି ସେ ଭିଡିଓଟା ଥୋଡ଼ା ହବ ଆଜି ଭିଡିଓ ଦେଖିଲେ ଜାଣିବ ହେବି ଦେ ମୁଁ କହିଲି ଭିଡିଓ ଦେଖିଲେ ଜାଣିବ ଖାଇବୁ ତ ସେ ଟାଇମ୍ ହଉ ଦିଟା ବେଳ ହଉ ଏବେ ଠାରୁ କାଇଁ ଭାବୁଛି ମୁଣ୍ଡ ବାଇଆ ବା ବାଇଆ ମୁଣ୍ଡ କେତେବେଳେ ଉଠିଲେ ମୁଁ ସେୟା କରିବି ହ୍ୟାଲୋ କୋଉଠି ଘରେ ମୁଁ କହିଲି କେତେ ଲୋକ ଆସିବ ହଉ ଆଜି ଅଭଡ଼ା ଟିକେ ଆଣିବା ଥିଲା ତ ଅଭଡ଼ା ମିଳିବ ନାଇଁ କାଲି ଯେତେ ଆଜି କହିଲେ କଣ ମିଳିବନି ଆଜି କଣ ଦିଟାରେ ଉଠିବନି ଅଭଡ଼ା ଏ ଘରେ ତ ଟୋଟାଲି ଏ ତିନି ଜଣଙ୍କ ପାଇଁ ହବ କେତେଟା ଭିତରେ ମିଳିଯିବ ମତେ ବାରଟା ସାଢେ ବାରଟା ଭିତରେ ମିଳିବନି ମିଳିବ ଟି ହଁ ହଉ ହଉ ଯିବି ଆଜି ଆଉ ପ୍ରଥମ କହୁଛି ସ୍ଲୋ କରିବାକୁ ସେ ତାକୁ ଗଡେଇ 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 ଅଟୋ ନେଇ ଯାଉଛି ସକାଳ ଦେଖାଯାଉଛି ଗୋଟେ ପୁରା